କାଲି ହେଉଛି ହ୍ୟୁମାନ ସାଗରଙ୍କ ଜନ୍ମଦିନ। ଆଉ ଆଜି ହ୍ୟୁମାନଙ୍କୁ ମନେ ପକାଇ କାନ୍ଦୁଛନ୍ତି ସ୍ତ୍ରୀ ଶ୍ରେୟା ମିଶ୍ର। ଏଇ ଅଳ୍ପ ଦିନ ଭିତରେ କଣ ହୋଇଗଲା? ଏଇ କେଇଟା ଦିନ ଭିତରେ ମୋ ସ୍ୱାମୀ ହ୍ୟୁମାନ ମତେ ଛାଡ଼ି ଆରପୁରକୁ ଚାଲିଗଲେ। କାଲି ଝିଅକୁ କଣ କହି ବୁଝେଇବି? କାଲି ଝିଅକୁ କିପରି ବୁଝାଇ କହିବି ଯେ ବାପା ଆଉ ଆସିବେ ନାହିଁ? କାରଣ ଅନେକ ଦିନ ହେଲାଣି ଝିଅ ବାପାଙ୍କୁ ଝୁରି ହେଉଛି, ଝିଅ ବାପାଙ୍କୁ ମନେ ମନେ ଖୋଜୁଛି। ଆଉ କୁନି ଝିଅ ଆଞ୍ଜେଲ କହୁଛି, କାଲି ବାପାଙ୍କ ଜନ୍ମଦିନ ମାନେ ବାପା ମୋ ପାଖକୁ ନିହାତି ଆସିବେ। ବାପା ମୋ ପାଖକୁ ଆସିବେ ଆଉ ବାପା ମୋତେ ଆସି ଗେଲ କରିଦେବେ। ମୁଁ ବାପାଙ୍କୁ ଶୁଭେଚ୍ଛା ଜଣାଇବି, ବାପାଙ୍କ ସହିତ କେକ୍ କାଟିବି। ଆଉ ଶ୍ରେୟା ମିଶ୍ର କାନ୍ଦି କାନ୍ଦି ଭାବୁଛନ୍ତି, କେମିତି ମୁଁ ମୋ କୁନି ଝିଅକୁ ବୁଝାଇବି ଯେ ତା ବାପା ସବୁଦିନ ପାଇଁ ଆରପୁରକୁ ଚାଲି ଯାଇଛନ୍ତି ବୋଲି। ଜୀବନ ଆଉ ମୃତ୍ୟୁର ମାନେ ବୁଝି ନଥିବା କୁନି ଝିଅ ବା କଣ ବୁଝିବ ତା ବାପା ଆଉ କେବେ ବି ତା ପାଖକୁ ଫେରିବେ ନାହିଁ? ହଁ ଦର୍ଶକ ବନ୍ଧୁ, କାଲି ହେଉଛି ହ୍ୟୁମାନଙ୍କ ଜନ୍ମଦିନ। ଆଉ ଆଜି ହ୍ୟୁମାନଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି ପତ୍ନୀ ଶ୍ରେୟା ମିଶ୍ର। ମନେ ମନେ ଭଗବାନଙ୍କ ଉପରେ ଅଭିମାନ କରୁଛନ୍ତି, ମନେ ମନେ ଭଗବାନଙ୍କ ଉପରେ ରାଗୁ ମଧ୍ୟ ଅଛନ୍ତି। କେତେ ଶୀଘ୍ର ସବୁ କିଛି ଏପଟ ସେପଟ ହୋଇଗଲା। ଆଉ କାଲି ଯେତେବେଳେ ହ୍ୟୁମାନଙ୍କ ଜନ୍ମଦିନ, ସେତେବେଳେ ଆଜି ଶ୍ରେୟା ମିଶ୍ରଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ଆସୁଛି।